guys, welcome to my channel. Jibi ghar kam hoji pale tike baadi ade amaro taalo hue kintu tola hue na kebe aji dhanana te koi deli se dhanu tola doli koribe mama ta uthi aidi bosi dekhu jande eti kole kole jabardast chalchi aji pura dekhebi aguru gacha bacha ghare lagithila totally ethara pura phala phala futiji badhiya seiji age jiba taalo tola hoji kem dekhia তারপরে আসবা হ্যাঁ আঁকড়ি পাও দিন আগে চল না ভাই চল বাইটে যাও না চড়ি যাও না উপরকু এইটি পুরা ভর্তি হয়েছি টোটালি ভর্তি হয়েছি খালি ধরণ চড়ি যদি সব নিয়ে আসতে হ্যাঁ ইদার হব না কৌ গেল এপটে এই তপবন ঘর ছতু ফতু হয়েছে পুরা তাঁর বেপার অলগা টাইপর যা দেখি পছরে আজ বি তাঁর ছতু আনিবার অছে যা সেপটে গলে দেখেবি সবু ধন করছেন দেখুন নাই পৌঁছি গেল টোটাল উপরে ଏଠି ଭାଇ ଆଙ୍କୁଡ଼ି ଦଉଛନ୍ତି ଏପଟେ ଦେଖଉଛୁ ଦେଖନ୍ତୁ ଏଇଟା ଆକ୍ଚୁଆଲି ଯୋଡ଼ ମାନେ ଆଗରୁ ସବୁ କାମ ଘରେ ପାଣି ପିଆ ପି ଆଉ ଆମର ପ୍ରାକୃତିକ କାମ ସବୁ ଏଠି ହଉଥିଲା ଆଉ ଏବେ ସବୁ ବନ୍ଦ ହେଲାଣି ଘରେ ପାଇପ୍ ଫାଇପ୍ ଖୋଳା ହେଇକି ପୁରା ସବୁ ଘରେ ହଉଛି ଆଉ ଏପଟେ ସବୁ ବନ୍ଦ ହେବେ ଆଗରୁ ସବୁ ଏଇଠି ହଉଥିଲା ଆଉ ସେପଟୁ ଗଲେ ପୁରା ଗୁଡ଼ି ଫୁଡ଼ି ଗୁଡ଼ା ହୁଏ ଆଗରୁ ଆଉ ସବୁ ବନ୍ଦ ହେଇଗଲାଣି ଆଉ ପଛରେ ଗଲେ କେତେବେଳେ ଦେଖିବି ସେପଟେ ଏପଟେ ତମେ ମେନ୍ ହେଲା ହେଲା ତାଳ ତାଳ କେମିତି ଝଡ଼ା ହବ ଖିଆ ହବ ନା କ'ଣ ଭଲ ନା ତାଳ କେମିତି କଟା ହବ ଖିଆ ହବ କିନ୍ତୁ ହଉ କି ନ ହଉ କଷ୍ଟ ମଷ୍ଟ ଚଢ଼ିଛନ୍ତି ମାନେ ସେ ଆଜି ତ ପୁରା ତୋଳିବେ ଆଉ କଣ ତୋଳା ହବ କି ଆଜି ତାଳ ଏବେ ଚଢେଇ ଉଡି ଏବେ ପେଚା ଉଡାବେ ପେଚା ଉଡୁଛି ତାଳ ଖାଉଛୁ ଧନା ନା ତାଳ ଖାଉଛୁ ପାରୁଛୁ କଣ ଖାଇଲେଣି ସିଏ ପରା ସରିକି ଖାଇଲେଣି ଗୋଟେ କାନ୍ଧି କଟିଲା ବୋଧେ ହଁ କଟିଲା ଗୋଟେ କାନ୍ଧି ଲଟିକି ରହିଯାଇଛି କୋଉଠି କହୁଛନ୍ତି ତ ଦେଖୁଥିଲେ କେମିତି ତାଳ ପରା ହଉଥିଲା କିନ୍ତୁ ତାଳ ଧନ ନା ପାରିଲେନି ତାଳ ଆଉ ହେଲାନି ତାପରେ ମୁଁ ହେଲା ପଳେଇ ଆସିଛି ଯିବି ଟିକେ କଟକ ଯିବା ହବ ବଡ଼ ପାଉନି ମେଡିକାଲ ଯୋଉ କାରଣ ସେଦିନ ଯାଇଥିଲୁ ଯୋଉ କାମ ହେଇନଥିଲା ସେ ଆଜିକି ବୁକ୍ ହେଇଥିଲା ଆଜି ବାହାରି ଯିବୁ ହେଲା ଦୁଇଟା ବାଜିଲାଣି ବାହାରି ଯିବୁ ଦୁଇଟାରେ ଆସିଲେ ରାତି ହେଇଛ ଡକ୍ଟର ଦେଖା ହବ ଆଉ ଇଏ ତାଙ୍କ କାମ ଧାମ ଚାଲିଛନ୍ତି ଟୋଟାଲି କିନ୍ତୁ ଧନ ନା ମାନେ ଏତେ ଇଏ ଗୋଟେ ତାଳ ପାରିପାରିଲେନି ଖାଲି ଗପ ବଡ଼ ବଡ଼ କହିଲେ ମୁଁ ଏପଟେ ଚଢ଼ିଯିବି ସେପଟେ ଚଢ଼ିଯିବି ଯାଉଛି ଯାଉଛି ବାପା ପୁଅ ଯିବା ନାଇଁ ଦେଖା ବାପା ଭାଇ ପୁଣି କାର ନେଇ ପଳେଇ ଆସିବେ ବାହାରି ଯିବା ଆଉ ଖରା ହଉଛି ଅଲଗା ଟାଇପ୍ର ଆମର ତ ଯୋଉ ଚିକିଆ ହାତ ଆଉ ଗୋଟେ ଜିନିଷ ଦେଖଉଛି ମା ଗରମର ମିଶିକି ଲଗେଇଥିଲୁ ଲେମ୍ବୁ ଆଉ ପଣସ ଫଳିଛି କେମିତି ଦେଖଉଛି ଦେଖନ୍ତୁ ଲେମ୍ବୁ ପୁରା କଥାରେ ଭର୍ତ୍ତି ହେଇଛି ପୁରା ଏଠି ପୁରା ଦିଟା ଗଛ ପୁରା ଭାବୁଛି ବିକିଦେବି ନେଇକି ଖାଲି ବିକିଦେବି ପଇସା ଦି ଟଙ୍କା ହବ ନା ଏପଟେ ପଣସ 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 ଏଇ ଦେଖୁଛି ଦେଖନ୍ତୁ ପଣସ ପୁରା ଭର୍ତ୍ତି ହେଇଛି ପୁରା ଭର୍ତ୍ତି ହେଇଛି ଆ ଏଇଟା କମଳା ଗଛ କମଳା ତ ଏବେ ହୁଏ ନା ସେ ଛାଡ଼ କମଳା ଯେତିକି ହୁଏ ତାର ଧନ ନେଇ ପଳାନ୍ତି ଆସିକି ହଁ ଅପ ଧନ ଏଇ ତାର ଚାଲିଛି କାମ ଏଠି
ଏ ବାଲି ସବୁ ପଡ଼ିବ, ଏଇଟା ବାହାରି ଯିବା ଆଉ। ଆଇସ୍କ୍ରିମ୍ ଖାଇଲାଣି ଛକି। ଏଠି ଦେଖେଇ ଦେଇ ଆସିଲା ପରେ ଏଇଠି ଦେଖେଇ ଦେବୁ ବଡ଼ ବାପାଙ୍କୁ ହାର୍ଟରେ, ଆଉ ତାପରେ ବାହାରି ଯିବୁ। ଏଇଠି ବାପା ଭାଇ ତାଙ୍କର ବୁଲୁଛନ୍ତି, ଟିକେ ଯିବୁ ଆଗରେ ବୁଲି ବାଲିକି ଆସିବୁ। ଏବେ ଆମେ ଆସିକି ସିଡିଏ ସେକ୍ଟର 11 ବଡ଼ ବାପାରେ ଦେଖେଇ ଦେଇ ତାପରେ ବାହାରି ଯିବା ଆଉ। ତାପରେ ଘରେ ଯାଇ କେତେବେଳେ ଭେଟ ହବା, ମେଡ଼ିକାଲ କେସ୍ କ'ଣ ଭିଡ଼ିଓ ଏତେ କରିବାକୁ ଖାଉନି, ଗଲେ ଘରେ କଥା ହବା। ମେଡ଼ିକାଲରେ ଏବେ ଆସି ପହଞ୍ଚିଲୁ, ଟାଇମ୍ ହେଲା ହେଇଛି କେତେଟା 8:30 ହେଇଗଲାଣି, ଆଉ କଟକରୁ ହେଲେ ଆସି ପହଞ୍ଚିଲୁ ପୁରା ମାନେ ଭାରି ଟାୟାର୍ଡ଼। ଆଉ କାଲି ଅଛି ଜେଜଙ୍କ ସାତ, ତା ବ୍ଲଗ୍ଟା 2 ଦିନ ପରେ ଆସିବ, କାରଣ ପ୍ରବଳ ଟେନସନ୍ ଏବେ। ଆଉ ଯିବା ତା ପାଇଁ କିଛି ସଉଦାପତ୍ର ଆସିବ, ଫଳମୂଳ ଆସିବ, ଆଉ ବାଟରେ ଗଲାବେଳେ ଟିକେ ବାବୁକୁ ଦେଖା କରିଦେବା, ଯେପଟେ ଥଣ୍ଡା ଫଣ୍ଡା ପିଇଦେବା, କାରଣ ଗରମରେ ନା ଟୋଟାଲି ଇଏ ହେଇଯାଇଛି। ମାମା ତାର ଦେଇଦେଇ ଯେଉଁଟା ଏଡ଼େ ବଡ଼ ଲିଷ୍ଟ, ତାଙ୍କୁ ତ ଦେଖି ହେବନି, କିଣା ଦାମରେ ଦେଖିବେ। ପୁଣି ପୂଜା ପୂଜା ହେବ, ପୁରା ଉଡ଼ିବ, ପୁଣି ଯିବା ଆଉ ବାହାରି ଯିବା। ବାବୁ ପଳେଇ ଆସି କୋଟି କୋଟି ଟଙ୍କାର ବେପାର କରିକି ହାପ୍ ପ୍ୟାଣ୍ଟ ପିନ୍ଧିକି, ଆଉ ପୁରା ମାନେ ଅଲଗା ଟାଇପ୍ର, ତାର ବେପାର ଅଲଗା ଟାଇପ୍ର ନା, ପୁରା ଖାଲି ଭାଇଙ୍କର ବି ପୁରା ଅଲଗା ଟାଇପ୍ର ବେପାର। ଇଏ ପୁରା ଆମର ବର୍ଷଣ ପୁରା ମାଡ଼ି ବସି ଧରିଛି ଏକୁଟିଆ, ଇଆଡ଼େ ଇଆଡ଼େ ଭାଇ ଦିନକୁ ମିନିମମ 100,000 ଦେଖିଲେ। ଆମର ଚାକିରି ଛାଡ଼ିକି ସେ ବର୍ତ୍ତମାନ ବେପାର ମାତିଛି ପୁରା, ମାନେ କେମିତି ଭାଇ ଟେଷ୍ଟ ଅଛି ଟେଷ୍ଟ କଲା ନା, ତାପରେ ଦୋକାନ ରଖିଦେବ କଣ ନେଲୁ ଦିଟା ଟେଷ୍ଟ କରିବୁ, ତାପରେ ଦୋକାନ ରଖିବୁ। ଦେଖନ୍ତୁ ଆର ଅଭ୍ୟାସ ହେଉଛି, ଜାଣିଥିବେ କଣ ପାଇଁ କହୁଛି, ଦେଖନ୍ତୁ ଢାଳିଆରେ ଜାଣି ଯାଇଛି କେମିତି କ'ଣ ତାର କେଉଁ ଅଭ୍ୟାସ ପୁରା ଭାଇ, ଦେଖନ୍ତୁ ତାର ଆଗରୁ ଏକ୍ସପିରିଏନ୍ସ ଅଛି। ହଁ ଦେଖନ୍ତୁ ଭାଇ, ଆର ନିଜର ଦୋକାନ ଅଛି, ଏଠି ଆସିକି ଆଉ ଜଣେ ଦୋକାନରୁ ନେଇକି ତା ଦୋକାନରେ ବିକିବ, କିଣେ ମାନେ ବେଲ ଦିଆ ପିଲା ଦେଖନ୍ତୁ। ସେଇଥିପାଇଁ ତ ବାପା ତ ରଖୁନାହାନ୍ତି ଆଉ, ପଡ଼ିଯାନି ଇଏ କ'ଣ ବେପାର କରିବ ଅନେଇଟୁ ଅନେଇଟୁ ମିଛରେ ହଁ ଭିଡ଼ିଓ କରିଦେଲ ନା, ମିଛରେ କହୁଛି ମାନେ ଇଏ କମ୍ପାନୀ ଚେଞ୍ଜ କରିଦେବି ସାଙ୍ଗେ ସାଙ୍ଗେ, ନା ମୁଁ ତ କମ୍ପାନୀ ଚେଞ୍ଜ କରିଦେବି ମିଛରେ ମିଛରେ ସାଙ୍ଗେ ସାଙ୍ଗେ କମ୍ପାନୀ ଚେଞ୍ଜ କରିଦେଲା। ରାତିରେ ବୁଲାବୁଲି ହେଉଛି, ତାକୁ ନେଇ ପଳେଇ ଆସିଲି, ଏଠି ଥଣ୍ଡା ଫଣ୍ଡା ପିଆ ହେଲା, ଆଉ ମାର୍କେଟିଂ ହେଇଗଲା ଯୋଉ ମିନ ପାଇଁ କହିଥିଲି ଯେ ଜଗତ ଅଛି। ମାମା ତ ଘରେ ରୋଷେଇବାସ କରିନି, ଯଦି ଖାଇବ ଟିକେ ତଡ଼କା ତଡ଼କା ନେଇ ଆସ ଖାଇଦବ, ସେଥିପାଇଁ ଆମେ ରାତି ଅଧିକା ବାହାରି ଗଲୁ, ଟିକେ ହାଲକା ଗରମ ଗରମ ଚଟିଆ ତଡ଼କା ମାନେ ହୋଟେଲଟା ନା ଟିକେ ଆସିବ ଆଉ ଆଣିବା ଆଉ। ତାହେଲେ ଆମେ ଚଟିଆଟା ଭାବକୁ ଆଟାକ୍ କରିଦେଇଛୁ, ପୁରା ଭିଡ଼ ଭିତରକୁ ଯିବା, ଅର୍ଡ଼ର ଦିଆହେଲା ପରେ ହାଲକା ଟିକେ ଆଇସ୍କ୍ରିମ୍ ଖିଆ ହେଲା। ଦେଖନ୍ତୁ ଆରମ୍ଭ କରିସାରିଲା, ଦେଖନ୍ତୁ ଆରମ୍ଭ କରିସାରିଲାଣି, ଭଦ୍ର ପିଲା ଟିକେ ଅପେକ୍ଷା କରିବନି ଆମ ପାଇଁ। ଆଉ ଅର୍ଡ଼ର ଦିଆହେଲା, ସେ ଖରାପ ହେବ, ଖରାପ ହେଲେ ଦିଆ ସେ ହେଲା ହାଲକାଟା।